ଶ୍ରୀମନ୍ଦିରରେ ସେ ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ସେ ପ୍ରଶ୍ନ ଉଠାଉଥିଲେ ତା କଥା କୁହନ୍ତୁ ଏବଂ ତାଙ୍କୁ ଯୋଉ ଷଡ଼ଯନ୍ତ୍ର ପଛରେ ତାଙ୍କ ଷଡ଼ଯନ୍ତ୍ରକାରୀ ସବୁ କିଏ ତାଙ୍କ କଥା ମଧ୍ୟ ସେ ସାମ୍ନାକୁ ସେ ଉଠାଇଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଥିବା ବାବାଙ୍କ ଇଚ୍ଛା ଥିଲା ଯେ ସେ ବର୍ତ୍ତମାନ ଯୋଉ ବୁଲେଟ୍ ବାବା ବୁଲେଟ୍ ପରିଧାନ କରିବେ ବୁଲେଟ୍ ଚଲାଇବେ ଏବଂ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ବାବା ବର୍ତ୍ତମାନ ବୁଲେଟ୍ ଚଲାଉଛନ୍ତି ଏବଂ ଯେହେତୁ ସେ ଦୀର୍ଘ ଦିନ ପରେ ସେ ଆଜି ଜେଲ୍ରୁ ମୁକୁଳିଛନ୍ତି ଚଦର ଜେଲ୍ରୁ ଦୀର୍ଘ ଦିନ ଧରି ସେ ଭିତରେ ଜେଲ୍ରେ କଏଦ ହେଇକି ଥିଲେ ଏବଂ ଆଜି ସେ ମୁକୁଳିଛନ୍ତି ଏବଂ ତାଙ୍କ ବାପାଙ୍କୁ ସେ ବୁଲେଟ୍ରେ ବସେଇକି ବର୍ତ୍ତମାନ ସେ ନେଇକି ଯାଉଛନ୍ତି ଏବଂ ନିହାତି ଭାବରେ ଏଇଟା କୋଟା କୋଟି ସମସ୍ତଙ୍କ ପାଇଁ ଗୋଟିଏ କହିପାରିବା ଆମେ ଯେଉଁ ବାବାଙ୍କ ଭକ୍ତ ବା ତାଙ୍କ ସମର୍ଥକ ସମସ୍ତଙ୍କ ଭିତରେ ଗୋଟେ ଖୁସି ଓ ଉଲ୍ଲାସର ମାହୋଲ ଥିଲା ସମସ୍ତେ ସେ ଖୁସିର ମାହୋଲରେ ସମସ୍ତେ ଏଠି ସାମିଲ ହୋଇଥିଲେ ଏବଂ ଯେଉଁ ଅନେକ ପ୍ରସଙ୍ଗକୁ ନେଇକି ବାବା ପ୍ରଶ୍ନ ଉଠିଛନ୍ତି ଜେଲ୍ର ବ୍ୟବସ୍ଥାକୁ ନେଇକି ଯେତେବେଳେ ଜଣେ ଅପରାଧୀ ପ୍ରଭାବଶାଳୀ ଅପରାଧୀ ଯେଉଁମାନେ ଆତଙ୍କବାଦ ମାମଲାରେ ଜେଲ୍ରେ କଏଦ ହୋଇକି ଅଛନ୍ତି ଯେଉଁମାନେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ସେମାନେ ଯେତେବେଳେ ମଦ ମାଛ ମାଂସ ସେମାନଙ୍କୁ ଖାଇବା ପାଇଁ ଦିଆଯାଉଛି ହେଲେ ଜଣେ ବାବାଙ୍କୁ ଜଣେ ସାଧୁ ସନ୍ଥକୁ ଯେଉଁ ପ୍ରସାଦ ଖାଇବା ପାଇଁ ଦିଆଯିବା କଥା ତାକୁ ମଧ୍ୟ ଅନୁମତି ଦିଆଯାଉନି ତା ସହିତ ସହିତ ବିଭୂତି କଥା କହୁଛନ୍ତି ତାକୁ ଲଗାଇବା ପାଇଁ ମଧ୍ୟ ଅନୁମତି ଦିଆଗଲାନି ସେ ଅନେକ ଅବ୍ୟବସ୍ଥାକୁ ନେଇକି ସେ ପ୍ରଶ୍ନ ଉଠିଛନ୍ତି ଏବଂ ଶ୍ରୀମନ୍ଦିର କଥା ମଧ୍ୟ ସେ ଉଠିଛନ୍ତି ଏବେ ଦେଖିବାକୁ ବାକି ରହିଲା ବାବା ଯେଉଁ ପ୍ରସଙ୍ଗ ଯେଉଁ ପ୍ରଶ୍ନ ଉଠିଛନ୍ତି ତାର ସମାଧାନର ବାଟ କିଛି ଦୂର ପର୍ଯ୍ୟନ୍ତ ଯାଉଛି ଏବଂ ବାବାଙ୍କୁ ଯେଉଁ ସମର୍ଥକଙ୍କ ଯେଉଁ ପ୍ରଶ୍ନ ରହିଥିଲା ଯେ ବାବା କୌଣସି ବଡ଼ ଅପରାଧ କରୁନାହାନ୍ତି ତାଙ୍କୁ ଜାମିନ ନୁହେଁ ତାଙ୍କୁ ପୂରାପୂରି ଭାବରେ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉ ବୋଲି ତାଙ୍କର ସମର୍ଥକଙ୍କ ବର୍ତ୍ତମାନ ଦାବି ରହିଛି ଏବେ ଦେଖିବାକୁ ବାକି ରହିଲା ନ୍ୟାୟ ବ୍ୟବସ୍ଥା କେତେ ଦୂର ପର୍ଯ୍ୟନ୍ତ ଯାଉଛି ଏବଂ ସରକାର ଯେଉଁ ବାବା ସମସ୍ୟା କଥା ସେ ଉଠିଛନ୍ତି ତା ସମାଧାନ କେବେ କରୁଛନ୍ତି କଟକ ଚୌଦ୍ୱାରରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍।